ଡିପ୍ରେସନରୁ ଆମେ କିପରି ମୁକ୍ତି ପାଇବା ସେ ବିଷୟରେ ମୁଁ କିଛି କହିବାକୁ ଯାଉଛି। କୌଣସି କଥାରେ ଆମେ ସାଙ୍ଗେ ସାଙ୍ଗେ ରିଆକ୍ଟିଭ ହେବା କଥା ନୁହେଁ। ଯଦି ଆମେ ସାଙ୍ଗେ ସାଙ୍ଗେ ରିଆକ୍ଟିଭ ହେଲେ, ରାଗିଗଲେ, ତାହେଲେ ଆମ ମନରେ କ୍ରୋଧ ଜାଗ୍ରତ ହୁଏ। ଆମେ ରାଗିଯାଉ, ରାଗିଗଲେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ହୁଏ, ଯୁକ୍ତିତର୍କ ଲାଗେ, ତାପରେ ଆମ ମନରେ ଡିପ୍ରେସନଟା ସୃଷ୍ଟି ହେଇଯାଏ, ମୁଣ୍ଡ ବିନ୍ଧା ହୁଏ, ବିପି ହାଇ ହେଇଯାଏ, ହାର୍ଟ ବିଟ୍ ବି ସ୍ପିଡରେ ଚାଲେ, ଭାରି ଅଶାନ୍ତି ସୃଷ୍ଟି ହୁଏ। ଆମର କନସେନ୍ଟ୍ରେସନ ଟୋଟାଲି ରହେନି କୌଣସି କାମରେ, ଡିପ୍ରେସନ ବଢ଼ିଯାଏ। ତେଣୁ ଆମେ ସବୁ କଥାରେ ରାଗିବା କଥା ନୁହେଁ, ଭାବି ଚିନ୍ତି ସବୁ କାମ କରିବା କଥା। ହଁ, କିଏ କ'ଣ କହିଲା କି କିଛି ଗୋଟେ ଘଟଣା ଯଦି ଘଟିଲା, ତାହେଲେ ଆମେ ଶାନ୍ତ ସରଳ ଭାବରେ କଥାଟାକୁ ଆଲୋଚନା ପର୍ଯ୍ୟାଲୋଚନା କରିକି ସେ ବିଷୟରେ ବୁଝିବା କଥା। ଆଉ ଗୋଟିଏ କଥା ହେଲା, ଆମ ମନଟାକୁ ଆମେ ସବୁବେଳେ ଶାନ୍ତ ରଖିବା କଥା। କିଏ ଗୋଟେ ରାଗି କହିଲା କି କିଛି ଗୋଟେ ଦୁଃଖ କଥା କି କ'ଣ ଗୋଟେ ଘଟଣା ଘଟିଲା, ବୁଝି ବିଚାରିକି ଆମେ କରିବା କଥା। କିଏ ଯଦି ଆମକୁ ଏମିତି ଗୋଟେ, ଯଦି ସବୁବେଳେ ଆମକୁ ଜଣେ କିଏ ମନ ଦୁଃଖ ହେଲା ଭଳିଆ କଥା କହୁଥିବ, ଜାଣି ଶୁଣିକି ସେମିତି କାମ କରୁଥିବ, ତାହେଲେ ଆମେ ସେଇଟାକୁ ସହିବାନି। ତାକୁ କଡ଼ାରେ ହଉ କି ଭଲରେ ହଉ, ଥରେ ଅଧେ ବୁଝେଇ ଦେବା ଦରକାର। ଯଦି ସେ ବୁଝିଲା ତ ଭଲ କଥା, ଯଦି ନ ବୁଝିଲା ତାହେଲେ ତାକୁ ଇଗ୍ନୋର କରିବା କଥା। ଆମେ ସେ କଥାକୁ ଭାବି ଚିନ୍ତିକି ମୁଣ୍ଡ ବିନ୍ଧେଇବା କିଛି ଦରକାର ନାହିଁ। ଶୁଣିଥିବେ ପ୍ରାୟତଃ କେତେକ ଲୋକ ଯଦି ବହୁତ ଭଲ ଖୁସି ଖବର ଗୋଟେ ଶୁଣିଦେଲେ, ତାହେଲେ ସେ ପୁରା ମାନେ ଷ୍ଟାଚୁ ପାଲଟି ଯାଆନ୍ତି, ସ୍ତବ୍ଧ ହେଇଯାଆନ୍ତି ସେ କଥାରେ। ଆଉ ତାପରେ କ'ଣ ହୁଏ ନା, ତାଙ୍କ ଆଖି ପଲକ ପଡ଼ିବନି, ପୁରା ସ୍ତବ୍ଧ ହେଇଯିବେ। ସେଇଟା ବି ଆମ ପାଇଁ ଭଲ ନୁହେଁ। ଯଦି ବା କେହି ଦୁଃଖ ଖବର ଶୁଣିକି ଏତେ ଭାଙ୍ଗି ପଡ଼ିଲା ଯେ ଆଉ ତାର ଆଖି ପଲକ ପଡ଼ିବନି, ହାଇ ବିପି ହେଇଯିବ, ଆଉ ମାନେ ପୁରା ସ୍ତମ୍ଭୀଭୂତ ହେଇଯିବ ପୁରା ସେ, ସେଇଟା ବି ଏତେ ବି ଦୁଃଖରେ ଭାଙ୍ଗି ପଡ଼ିବାଟା ବି ଠିକ୍ ନୁହେଁ। ଏତେ ଖୁସି ହେବା ଠିକ୍ ନୁହେଁ କି ଏତେ ଦୁଃଖୀ ହେଇଯିବା ବି ଠିକ୍ ନୁହେଁ। ସବୁ ଆମେ ଲିମିଟରେ ନେବା କଥା। ଲିମିଟରେ ଚଳିଲେ ଭଲ, ନିଜ ଶରୀର ପାଇଁ, ନିଜ ମନ ପାଇଁ। ଆଉ ଗୋଟିଏ କଥା ହେଲା ଯେ ଆମେ ସବୁବେଳେ ଆମ ନିଜକୁ କିଛି ନା କିଛି କାମରେ ନିୟୋଜିତ କରିବା କଥା। ଯେମିତିକି ଆମ ବଗିଚାରେ ଫୁଲ ଗଛ ହଉ କି ଫଳ ଗଛ ହଉ, ଗଛ ଲଗେଇବା, ଗଛରେ ପାଣି ଦେବା, ଆଉ ଭଲ ଆଧ୍ୟାତ୍ମିକ ଷ୍ଟୋରି ଶୁଣିବା କି ପଢ଼ିବା, ନିଜକୁ ଭଲ ଲାଗୁଥିବା ଭଜନ ଗାଇବା କି ଚିତ୍ର ଆଙ୍କିବା କି ବଡି ଏକ୍ସରସାଇଜ କରିବା କି ଯୋଗ କରିବା, ଏମିତି ପ୍ରକାର ବିଭିନ୍ନ କାମରେ ଯଦି ଆମେ ଆମ ନିଜକୁ ନିୟୋଜିତ କଲେ, ତାହେଲେ ଆମ ମାନସିକ ସ୍ଥିତି ବହୁତ ସୁଧୁରିଯିବ, ଡିପ୍ରେସନ୍ ଟୋଟାଲି ପାଖ ବସିବନି। ଆଉ ଆମେ ନିଜେ ଭଲରେ ରହିଲେ ଆମ ପରିବାର ଲୋକମାନଙ୍କୁ ମଧ୍ୟ ଆମେ ଭଲରେ ରଖିପାରିବା। ଅନ୍ୟମାନେ ଡିପ୍ରେସନରେ ଟୋଟାଲି ଡିଷ୍ଟର୍ବ ହେବେନି। ଆଉ ଗୋଟିଏ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ କଥାଟା କିଛି ମାତ୍ରାରେ ସତ। ଆପଣ ଦେଖିବେ, ଯଦି ଆପଣ ବହୁତ ବ୍ୟସ୍ତ ଅଛନ୍ତି, ସେତିକି ବେଳେ ଟିକେ ଗୋଟେ ଦର୍ପଣ ଆଗରେ ଯାଇକି ଠିଆ ହେଇକି ହସିବାକୁ ଚେଷ୍ଟା କରିବେ। ହସ ତ ଆସିବନି, ଫିର୍ ବି ହସିବାକୁ ଚେଷ୍ଟା କରିବେ। ନିଜ ମୁହଁକୁ ଦେଖିକି ହସିବାକୁ ଚେଷ୍ଟା କରିବେ। ଦେଖିବେ ମାନସିକ ସ୍ଥିତି ଆପଣଙ୍କର ସୁଧୁରିବାକୁ ଚେଷ୍ଟା କରିବ। ଯେମିତି ମନରେ ଗୋଟେ ଖୁସି ଭାବନା ଆସିବ, ଆପଣଙ୍କର ଦୁଃଖ, ରାଗ, ଯେଉଁ ବ୍ୟସ୍ତତାଟା କମିଯିବ। ଏଇଟା କରିକି ଦେଖନ୍ତୁ, ଭଲ ଲାଗିବ। ଆଉ ବି ଯଦି ଆମେ ବାରମ୍ବାର ଏମିତି ଦୁଃଖରେ ଚିନ୍ତାରେ ନିଜେ କିଛି କରିପାରିବାନି, କିଂକର୍ତ୍ତବ୍ୟ ବିମୂଢ଼ ହେଇଯିବା, ତାହେଲେ କ'ଣ କରିବା? ସବୁ ଭଗବାନଙ୍କ ଉପରେ ଛାଡ଼ିଦେବା। ଆଉ ସେତିକି ବେଳେ ଭଗବାନଙ୍କୁ ସ୍ମରଣ କରିକି ଯଦି ଆପଣ ଓମ୍ ଓମ୍ ଏମିତି ବାରମ୍ବାର ଉଚ୍ଚାରଣ କରିବେ, ତାହେଲେ ବି ଆପଣଙ୍କର ମାନସିକ ସ୍ଥିତି ସୁଧୁରିବ, ଶାନ୍ତି ଲାଗିବ ଆଉ ମନରେ ଖୁସି ଆସିବ। ହଉ, ଡିପ୍ରେସନ୍ ଦୂର କରିବା ପାଇଁ ଏଇସବୁ କରିବେ ଆଉ ସବୁବେଳେ ମନକୁ ଖୁସି ଆଉ ଶାନ୍ତ ରଖିବାକୁ ଚେଷ୍ଟା କରିବେ। ଆମେ ସମସ୍ତେ ମନକୁ ଯଦି ଶାନ୍ତ ଆଉ ଖୁସିରେ ରଖିବାକୁ ସକ୍ଷମ ହେଇଗଲେ, ତାହେଲେ ଡିପ୍ରେସନକୁ କିଛି ମାତ୍ରାରେ ଆମେ ଦୂରେଇ ପାରିବା। ଆଜିର ଏ ସମାଜରେ ତ ଯେତେବେଳେ ହେଲେ ଯାହାହେଲେ ମୁଣ୍ଡରେ କିଛି ଆଡ଼ୁ ସାଡ଼ୁ ପଶି ଯାଉଛି, ଫିର୍ ବି ସେଗୁଡ଼ାକୁ ଆମେ ଇଗ୍ନୋର କରିକି ମନକୁ ଖୁସି କରିବା କଥା ଆଉ ଶାନ୍ତ ରହିବା କଥା। ହଉ, ରହୁଛି, ନମସ୍କାର।